ଏଇଟା କ'ଣ ଦେଖିଲେ? ଏତେ ସୁନ୍ଦର ଜିନିଷଟା କେଉଁଥିରେ ତିଆରି ହେଇଛି? ଗେସ୍ କରିଲେ କେଉଁଥିରେ କରିଛେ? ଦେଖନ୍ତୁ, ଏଇଟା ମୁଡ଼ୁ ମୁଡ଼ୁ ହେଉଛି, ପୁରା ଦାନ୍ତରେ କୁରକୁରା ପୁରା ଅଛି। ଚାଲନ୍ତୁ, ଇଏ ମୋତେ କ'ଣ ସନ୍ଧ୍ୟାବେଳେ କହିଲେ। ମାମା। ଆଜ୍ଞା। ମୁଁ ଖାଇବା ପାଇଁ ଆଣିଲେ, ମୋତେ ଭୋକ କଲାଣି। କ'ଣ ଗୋଟେ ଖାଇବାକୁ ମାଗୁଛନ୍ତି ସିଏ। କ'ଣ ବା ତାଙ୍କୁ ଖାଇବାକୁ କରିକିରି ଦେବି? ଚାଲନ୍ତୁ, କିଛି ତ ନାହିଁ। ମୁଁ କାଲି ଆସି କର୍ଣ୍ଣାଟକରୁ ପହଞ୍ଚିଲି। ପୁଣି ଗଲି ଭୁବନେଶ୍ୱର, ଆଜି ଟିକେ କାମ ଥିଲା। ଆଉ ସନ୍ଧ୍ୟାବେଳେ ତାଙ୍କୁ କ'ଣ କରି ଖାଇବାକୁ ଦେବି? ଆଳୁ କେବଳ ଅଛି। ଚାଲନ୍ତୁ, ଆଳୁରେ ଗୋଟେ କରିବା। ମୁଁ ବି ଖାଇକି ଆସିଥିଲି କର୍ଣ୍ଣାଟକରେ ଗୋଟେ ନୂଆ ଜିନିଷ। ଚାଲନ୍ତୁ, ଗୋଟେ ଆଳୁରେ ତିଆରି କରିବା। ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ତା ପାଇଁ ଆମେ ନେଇଯିବା କିଛି ଆଳୁ। ମୋ ପାଖରେ ଛୋଟ ସାଇଜ୍ ଆଳୁ ଥିଲା। ଟିକେ ବଡ଼ ସାଇଜ୍ ଆଳୁ ହେଲେ ଟିକେ ବଡ଼ ବଡ଼ କିରି ହେବ। ଏଇଟା ଏମିତି ଏମିତି ଭଲକି ତା ଦେହରେ ଚୋପା ଛଡ଼େଇ ଦେବା। ତାପରେ ତାକୁ ଚାରି ପାଖ ଯାକ ସବୁ ଆମେ ତାକୁ ଚାରି କଣିଆ କରିକି କାଟିଦେବା। ତାର ଚାରି ପାଖ ଯାକ ଦୁଇ ସାଇଡ଼ରୁ କାଟିଦେଲେ ଏଇଟା ଚାରି କଣିଆ ହେଇକି ରହିବ। ଦେଖନ୍ତୁ, ଏମିତି ଧରେ ଯେଉଁ ଆଳୁ ଗୁଡ଼ାକ ଏମିତି ବଳୁଛି, କଟା ହେଇଯାଉଛି, ଏରାକ ତ ନଷ୍ଟ ହେବନି। ତାକୁ ରଖିଦେଲେ ଯେକୌଣସି ତରକାରୀରେ, ଭଜା ଫଜାରେ ବି ପକାଇ ପାରିବେ। ଏଇଟା ଦେଖନ୍ତୁ, ଏମିତି ସବୁ ଯାକ ତାର କର୍ଣ୍ଣର ଗୁଡ଼ାକ ସବୁ ଯାକ ଚାରି ପାଖ ଯାକ ତାର ଆମେ କାଟିଦେବା। କାଟି ଦେଇ ସାରିକି ତାପରେ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏମିତି କାଟିବା ଇଏଟା ଦେଖନ୍ତୁ। ଏମିତି ଆମେ ଦୁଇଟା ଡଟ୍ ହେଉ କିମ୍ବା ଦୁଇଟା ପେନସିଲ୍ ହେଉ କି ଆଇସ୍କ୍ରିମ୍ କାଠି ହେଲେ ଟିକେ ଛୋଟ ହେବ, ଏମିତି ଡଟ୍ କିମ୍ବା ପେନସିଲ୍ ତା ମଝିରେ ତାକୁ ଏମିତି ଆଳୁଟାକୁ ରଖିଦେବା। ରଖିଦେଇକିରି ତାକୁ ଆମେ କାଟିବା। ଏମିତି ପେନସିଲ୍ କଡ଼ରେ ରଖିଲେ, ଡଟ୍ କଡ଼ରେ ରଖିଲେ କ'ଣ, ଛୁରୀଟା ଯାଇ ବାଜିବ ଡଟ୍ରେ, ପୁରା ତଳକୁ ଆଉ କଟିବନି। ଏମିତି ଛୋଟ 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 କରି, ସରୁ ସରୁ କରି ଆମେ ତାକୁ କାଟିଦେବା। ପୁଣି ଆର ପଟେ ବୁଲେଇକିରି ତାକୁ ଆମେ କାଟିଦେବା। ଦେଖନ୍ତୁ, ପୁରା ତାକୁ ଆର ପଟେ ବୁଲେଇକିରି ଏମିତି କାଟିଦେଲେ ସେଇ ଡଟ୍ ଉପରେ କିମ୍ବା ପେନସିଲ୍ ଉପରେ ସେଇଟା ରହିବ। ରହିଲେ ତା ମଝିଟା ପୁରା କାଟି ହେଇଯିବ। ଦେଖନ୍ତୁ, ଇଏ ପୁରା ଟିକି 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 କରି ଛୋଟ ଛୋଟ ହେଇ ପୁରା କଟିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି କଟିଯିବ। ପଛ ପଟଟା କିନ୍ତୁ କଟି ନଥିବ। ଆମର ପଛପଟ କାଟିଲେ ସେଇଟା କଟିଯିବ ସବୁ। ତେଣୁ ଏଇଟା ପୁରା ସୁନ୍ଦର ଭାବରେ ତା କଟିଗଲା। ତାକୁ ଆମେ ଗୋଟେ ଏଠି ଲୁଣ ପାଣି, କିଛି ପାଣି ନେଇଯିବା। ତା ଦେହରେ ଆମେ 2 ଚାମଚ, ବଡ଼ ଚାମଚରେ, ଟେବୁଲ୍ ଚାମଚରେ 2 ଚାମଚ ଲୁଣ ପକାଇଦେବା। ଲୁଣଟା ଯେମିତି ଆମର ଭେଦିବ ଆଳୁ ଭିତରେ। ଆଳୁଟା କଟା ହେଇଛି। ଆଳୁ ଗୋଟା ଥିଲେ ସିନା ତା ଭିତରକୁ ଲୁଣ ଯିବନି। ଆଳୁଟା ତମର କଟା ହେଇଛି। ସେଇଟା ହେଉଛି, ଏଇଟା ହେଉଛି ତା ଭିତରେ ଲୁଣ ପାଣିଟା ପଶିବ। ଏଇଟା ହେଉଛି ଆଳୁ ମୁରୁମୁରା। ସିଏ କହୁଥିଲେ ମୁରୁମୁରା ମାନେ ମୁଢ଼ି। ତେଣୁ ଏଇଟା ହେଉଛି ମୁଢ଼ି ଭଳିଆ ତା ଉପରଟା ହେଇଥିବ, ମୁଡ଼ୁ ମୁଡ଼ୁ ନାଗୁଥିବ। ତାପରେ ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଟିକେ। ଆମେ ତାକୁ ଲୁଣ ପାଣିରେ ବତୁରେଇ ଦେବା 15 ମିନିଟ୍ ପାଇଁ, ପୁରା 15 ମିନିଟ୍ ପାଇଁ। ତା ଦେହରେ ହେଉଛି ଆମେ କର୍ଣ୍ଣଫ୍ଲୋର୍ 1 ଚାମଚ, ମଇଦା ଟିକେ, ଲଙ୍କାଗୁଣ୍ଡ। ଲୁଣ ପକାଇବା ନା, ଆମେ ଲୁଣ ପାଣିରେ ବତୁରେଇଛେ। ତା ଦେହରେ ଟିକେ ନେବା ଖସା, ଧଳା ଖସା। ଦେଖନ୍ତୁ, ସେଇଟା ପୁରା ଲୁଣ ପାଣିରେ ପକାଇଦେଲେ ପୁରା ନରମ ହେଇ ତା ଭିତରଟା ପୁରା ଖୋଲିଗଲା। ତାକୁ ଆମେ ଚିପୁଡ଼ି ଦେବା, ଲୁଣ ପାଣି ଗୁଡ଼ାକ ବାହାର କରିଦେବା। ବାହାର କରିକି ତାକୁ ଆମେ ରଖିଦେବା। ତାପରେ ତେଲ ବସାଇଦେବା। ତେଲଟା ଲୋ ମିଡ଼ିୟମରେ ବସାଇବା, ପୁରା ସେଇଟା ତାତି ନଥିବ ତେଲଟା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଇଟା ଖୋଲି ଯାଇଛି ସବୁ। ତା ଉପରେ କ'ଣ କରିବା ନା, ଆମେ ସେ ଯେଉଁ ମଇଦା, କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ ଯେଉଁ ମିଶାଇଛେ, ତାକୁ ଆମେ ତା ଉପରେ ଛିଞ୍ଚିଦେବା। ସେଇଟା ଛିଞ୍ଚିଦେଲେ ତା ଭିତରଟା ଆଉ ଟିକେ ଖିଲା ଖିଲା ହେଇଯିବ, ପୁରା ଖୋଲିଯିବ। ସେଇଟା ମୁଁ ଖାଇଥିଲି ବି, ଭାରି ବଢ଼ିଆ ଲାଗୁଥିଲା। କର୍ଣ୍ଣାଟକ ଯାଇଥିଲି, ଜଣେ ଡାକିଥିଲେ ତାଙ୍କ କଲୋନୀ ଭିତରେ ଖାଇବା ପାଇଁ। ଏଇଟା ଚା ସାଙ୍ଗରେ ଦେଇଥିଲେ। ଏଇଟା ଚା ସାଙ୍ଗରେ ସନ୍ଧ୍ୟାବେଳ ସ୍ନାକ୍ସଟା ଦେଇଥିଲେ। ମୋର ଥିଲା ଧରମ ମାସ, ବିନା ପିଆଜ ରସୁଣ। ଆଜି ବି ସଂକ୍ରାନ୍ତି ଅଛି, ମୁଁ ସେ ବିନା ପିଆଜ ରସୁଣ ସେଇଟା କରିକି ମୋତେ ଦେଇଥିଲେ ଖାଇବା ପାଇଁ। ଭାରି ବଢ଼ିଆ ଲାଗୁଥିଲା। ମୁଁ ସେଟା ଦେଖିଥିଲି ତ, ତେଣୁ ମୁଁ ଟିକେ କହିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦେ। ଇଏ ବି ଆଜି ଖାଇବାକୁ ମାଗିଲେ। ଆଜି ସଂକ୍ରାନ୍ତି ଅଛି, ତେଣୁ ବିନା ପିଆଜ ରସୁଣରେ ଦରକାର। ତେଣୁ ସନ୍ଧ୍ୟାବେଳେ ମୁଁ ଏଇଟା କରିଦେଲି। ଦେଖନ୍ତୁ, କେତେ ସୁନ୍ଦର। ଭୁବନେଶ୍ୱର ଯାଇଥିଲି, ଆସିକି ସାଙ୍ଗେ ସାଙ୍ଗେ ଖୁବ୍ କମ୍ ସମୟ ଭିତରେ ବି ହେଇଯିବ। ତା ଦେହରେ କିଛି ବି ଜିନିଷ ନାହିଁ, ଘରେ ଥିବା ଜିନିଷରେ ହେଇଯିବ ସବୁ। ପୁରା ଫୁଲ ଭଳିଆ ସେଇଟା ହେଇଯିବ, ତା ଉପରଟା ମୁଢ଼ି ଭଳିଆ ରହିବ। ତେଣୁ ନାଁ ହେଉଛି ତା'ର ମୁରୁମୁରା। ମୁଁ ତା ଭିତରେ ଖସା, ଦେଖନ୍ତୁ, ତା ଭିତରେ ଏମିତି ଖସାଟା ଲଗେଇଦେବେ। ଖସାଟା ଅପସନାଲ୍, ଖସା ଥିଲେ ପକାଇବେ, ନହେଲେ ନାହିଁ। ନହେଲେ ଖାଲି ବି ବହୁତ ବଢ଼ିଆ ଲାଗିବ। ଟମାଟୋ ସସ୍ ହଉ, ଚିଲି ସସ୍ ହଉ, ଦେଇ ମିଶାଇକିରି ଖାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ, ତା ଭିତରେ ସେ କେମିତିଆ ଖିଲା ଖିଲା, ତା ଭିତରଟା ପୁରା ଖୋଲି ଯାଇଛି, ଫୁଲ ପରିକା ହେଇଛି। ତା ଭିତରେ ଟିକେ ଖସା ତା ଦେହରେ ଭର୍ତ୍ତି କରିଦେବା। ଯେଉଁ ଖସା ଟିକେ ଟିକେ ରହିବ, ଭାରି ମୁଡ଼ୁ ମୁଡ଼ୁ ହେଉଥିବ, ବଢ଼ିଆ ଲାଗିବ। ତେଲ ଆମର ଗରମ ହେବନି। ଗରମ ହେଇଗଲେ କ'ଣ, ବେଶୀ ନାଲି ପଡ଼ିଯିବ, ଭିତରଟା ଜମା ସିଝି ପାରିବନି। ତେଣୁ ଆମେ ଏମିତି ଅଳ୍ପ ଲୋ ମିଡ଼ିୟମରେ ସେ ଏମିତି ଧୀରେ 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 ହେବ। ତାକୁ ଟିକେ ପକାଇଦେଲେ ସେ ମୁଡ଼ୁ ମୁଡ଼ୁ ତା ଭିତରେ ପୁରା ତଳ ପାଖଟା ହେଇଗଲା ପରେ ଆମେ ତାକୁ ଲଉଟେଇବା, ନହେଲେ ଖସା ଗୁଡ଼ାକ ସବୁ ବାହାରିଯିବ। ତେଣୁ ଆମେ ତାକୁ ଲଉଟେଇବାନି, ତା ପଛ ପଟଟା ପୁରା ହେଇସାରୁ, ଉପରଟା ପୁରା ଯେଉଁ ମଇଦା ଦିଆହେଇଛି, କର୍ଣ୍ଣଫ୍ଲୋର୍ ଦିଆହେଇଛି, ସେଇଟା ଟିକେ ଟାଇଟ୍ ହେଇଯାଉ, ଟାଣ ହେଇଯାଉ। ସେଇଟା ହେଇଗଲା ପରେ ତାକୁ ଆମେ ନଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ି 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 ଧୀରେ ଧୀରେ ଯେମିତି ଆଳୁଟା ହେବ। ବଡ଼ ବଡ଼ ଆଳୁ ହେଲେ ଆଉ ଟିକେ ବଡ଼ ବଡ଼ କିରି ହେବ, ବଢ଼ିଆ ସୁନ୍ଦର ଏମିତି ଫୁଲ ଭଳିଆ ଦେଖାଯାଉଥିଲା। ସେ ଏତେ ବଡ଼ ଆଳୁରେ କରିଥିଲି। ମୋ ପାଇଁ ଟିକେ ଛୋଟ ଛୋଟ ଆଳୁ ଥିଲା ନା, ତେଣୁ ସେ ଛୋଟ ଛୋଟ ଆଳୁରେ ତାଙ୍କ ପାଇଁ ଖାଇବାକୁ କରିଦେଲି। ଦେଖନ୍ତୁ କେମିତି ମୁରୁମୁରା ହେଇଛି। ଏମିତି ତା ଦେହରେ ଆମେ ଟିକେ ଚାଟ୍ ମସଲା ଟିକେ ପକାଇଦେବା, ଟିକେ ତା ଟେଷ୍ଟ ବଢ଼ିବା ପାଇଁ। କ'ଣ? କ'ଣ ଲାଗୁଛି, କ'ଣ କହୁଛନ୍ତି ଶୁଣନ୍ତୁ ଖାଇକି। ହାଁ, କେମିତି ଲାଗୁଛି? ତାଙ୍କୁ ତ ଭଲ ଲାଗିଲା। ତେଣୁ ଆପଣମାନେ ଏମିତି ଘରେ କରି ଖାଆନ୍ତୁ। ମାନା ପ୍ରକାଶକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କ'ଣ ନୂଆ ଦରକାର କହିବେ। ରହିଲି।